ମୋ ନାମ ବୃନ୍ଦାବନ ଦଳାଇ, ସାଧାରଣ ସମ୍ପାଦକ, ଆନ୍ଧ୍ରପ୍ରଦେଶ ଓଡ଼ିଆ ଶିକ୍ଷକ ସଂଘ, ମଞ୍ଜୁଷା, ଶ୍ରୀକାକୁଲମ ଜିଲ୍ଲା। ଓଡ଼ିଶା ସରକାର ଆନ୍ଧ୍ର ତଥା ଅନ୍ୟାନ୍ୟ ବିଚ୍ଛିନ୍ନାଞ୍ଚଳ ପିଲାଙ୍କ ପାଇଁ 2% ସିଟ୍ ସଂରକ୍ଷଣ କରିଥିଲେ ବିଭିନ୍ନ ଉଚ୍ଚଶିକ୍ଷା ପାଇଁ। କିନ୍ତୁ 2017 ମସିହାରୁ ଏହି ସଂରକ୍ଷଣ ଉଚ୍ଛେଦ କରିଛନ୍ତି। ଉଚ୍ଚଶିକ୍ଷା ଲାଭ କରିବାରୁ ଆମ ଆନ୍ଧ୍ର ପିଲାଙ୍କୁ ତଥା ଅନ୍ୟାନ୍ୟ ବିଚ୍ଛିନ୍ନାଞ୍ଚଳ ପିଲାଙ୍କୁ ବଞ୍ଚିତ କରିଛନ୍ତି। ତେବେ 2020 ପର୍ଯ୍ୟନ୍ତ ଥିବା ବି ଏଡ଼୍ ସିଟ୍ରେ ବି 2% ଏଇ ବର୍ଷର ନୋଟିଫିକେସନରେ କାଟି ଦେଇଛନ୍ତି। ଏଇଟା ଖୁବ୍ ପରିତାପର ବିଷୟ। ଓଡ଼ିଶା ସରକାର ଆମ ପ୍ରତି ଏଇଭଳି ବୈମାତୃକ ମନୋଭାବ ପୋଷଣ କରିବା ଆମେ ସ୍ୱାଗତ କରିପାରୁନାହୁଁ। ଯେଉଁ ଓଡ଼ିଶା ସରକାର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଓ ସଂସ୍କୃତି ବଞ୍ଚାଇବାର ଦାୟିତ୍ୱ ରହିଛି ଓଡ଼ିଶା ସରକାରଙ୍କର, କିନ୍ତୁ ସେଇ ଓଡ଼ିଶା ସରକାର ଏଠି ବିଲୋପ କରିବା ପାଇଁ ଏବେ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ଖୁବ୍ କ୍ଷୋଭର ବିଷୟ। ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ସିଟ୍ 2% ଆମ ପିଲାଙ୍କ ପାଇଁ ରଖାଯାଇଥିଲା, ପୁନରୁଦ୍ଧାର କରାଯାଉ ସଙ୍ଗେ ସଙ୍ଗେ ଏବଂ ବି ଏଡ଼୍, ସ୍ନାତକ, ସ୍ନାତକୋତ୍ତର, ଇଞ୍ଜିନିୟରିଂ ସମସ୍ତ ଉଚ୍ଚ ଶିକ୍ଷା ପାଇଁ ସେଇ 2% ସିଟ୍ ରିଜର୍ଭ ପୁଣି ଥରେ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯେତେବେଳେ 2017 ମସିହାରେ ଆମର କାଟି ଦେଇଥିଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଆମେ ଅନୁରୋଧ କରିଥିଲୁ ନିଜେ ସାକ୍ଷାତ କରି। ତଥାପି କୌଣସି ମାନେ ଆମର ସମାଧାନ କରିନାହାନ୍ତି। ତାପରେ ଆମର ଗୃହ କମିଟି ଆନ୍ଧ୍ର ଗସ୍ତରେ ଆସିଥିଲେ, ସେମାନଙ୍କୁ ବି ଆମେ ଜଣାଇଥିଲୁ। ଆମର ସେହି ସମୟର ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ବି ଆସିଥିଲେ, ତାଙ୍କୁ ବି ଏ ଖବର କହିଥିଲୁ। ଉତ୍କଳ ସମ୍ମିଳନୀ କେନ୍ଦ୍ର ଶାଖାକୁ ବା ରାଜ୍ୟ ଶାଖାକୁ ଆମେ କହିଥିଲୁ। ତଥାପି ଆଜି ପର୍ଯ୍ୟନ୍ତ ଆମର ସେଇ ସମସ୍ୟାର ସମାଧାନ ହେଇବା ନହେବା ସତ୍ତ୍ୱେ ବରଂ ଏଇ ବର୍ଷ ଆମର ଏଇ 2% ସିଟ୍ କାଟିଦେବା କେତେ ଦୂର ନ୍ୟାୟସଙ୍ଗତ, ଥରେ ଚିନ୍ତା କରନ୍ତୁ। ଓଡ଼ିଆ ଭାଷାରେ ତାଲିମ ନେଲେ ହିଁ ଏଇଠି ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇପାରିବେ। ଓଡ଼ିଶା ହିଁ ନିର୍ଭର କରି ଆମ ଆନ୍ଧ୍ରର ଓଡ଼ିଆ ପିଲା ପାଠ ପଢ଼ୁଛନ୍ତି ଆଉ ତାଲିମ ନେଉଛନ୍ତି। ତା ପରବର୍ତ୍ତୀ ସମୟରେ ଏଠି ଶିକ୍ଷକ ନିଯୁକ୍ତି ପାଇପାରୁଛନ୍ତି। ଯଦି ଓଡ଼ିଶାରେ ବି ଏଡ଼୍ ତାଲିମ ବନ୍ଦ କରିଦିଆଯିବ ଓଡ଼ିଆ ପିଲାଙ୍କ ପାଇଁ, ଓଡ଼ିଆ ମେଥଡ଼ କେଉଁଠି ପଡ଼ିବ? ଆନ୍ଧ୍ରରେ ତ ସେ ସୁବିଧା ନାହିଁ। ଆନ୍ଧ୍ର ସରକାର ତ ସେ ସୁବିଧା ସୁଯୋଗ ସୃଷ୍ଟି କରିନାହାନ୍ତି। ଆମର ଯେଉଁ 1986 ମସିହାରେ ଆନ୍ଧ୍ର ଏବଂ ଅନ୍ୟାନ୍ୟ ରାଜ୍ୟ ସହିତ ଯେଉଁ ଶିକ୍ଷାଗତ ଚୁକ୍ତି ହେଇଥିଲା, ସେଇ ଚୁକ୍ତି ମାଧ୍ୟମରେ ଆନ୍ଧ୍ର ସରକାର ତେଲୁଗୁ ପିଲାଙ୍କ ପାଇଁ ତେଲୁଗୁ ବହି ଯୋଗାଇବେ। ଆନ୍ଧ୍ରରେ ଓଡ଼ିଶା ପିଲାଙ୍କରେ ରହୁଥିବା ତେଲୁଗୁ ପିଲାଙ୍କୁ ଯେମିତିକି ଏଇଠି